ଅନିମା ବଞ୍ଚିଛି। ସରକାରୀ କାଗଜରେ କାହିଁକି ତାକୁ ମୃତ ଦର୍ଶାଯାଇଛି? କାହିଁକି ମିଳୁନି ଭତ୍ତା ଟଙ୍କା? ଏ ହେଉଛି ଜଣେ ଭିନ୍ନକ୍ଷମ ହିତାଧିକାରୀଙ୍କ ପରିବାରର କରୁଣ ଚିତ୍କାର। ପୌରପାଳିକାର କାଗଜରେ ମୃତ ଦର୍ଶାଇଥିବା ଅନିମା ପ୍ରକୃତରେ ଜୀବିତ, କିନ୍ତୁ ସରକାରୀ କାଗଜରେ ସେ ମୃତ। ଏଣୁ 2019 ମସିହା ଅଗଷ୍ଟ ମାସରୁ ପାଉନାହାନ୍ତି ମଧୁବାବୁ ଭତ୍ତା। ଶେଷରେ ଭିନ୍ନକ୍ଷମ ମହିଳା ଜଣକ ଚାଲି ଚାଲି ପୌର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତାଙ୍କ ପାଖରେ ସମସ୍ତ ପ୍ରକାରର ଡକୁମେଣ୍ଟ ରହିଛି, ଆଉ ଯେଉଁ ଭତ୍ତା ପଇସା ଯେଉଁ ଖାତାରେ ଆସୁଥିଲା ସେ ଖାତାର ମଧ୍ୟ ଲିପିବଦ୍ଧ ଅଛି ଯେ ତାଙ୍କୁ ମ୍ୟୁନିସିପାଲିଟି ଦେଇଛି। ତାପରେ ଲକଡାଉନ୍ ଖୋଲିଲା ପରେ ସେମାନେ ଯେତେବେଳେ ଭତ୍ତା ପାଇଁ ଆଉ କୌଣସି ତାଙ୍କ ପାଖକୁ ଇଏ ଆସିଲାନି, ଇଏ ଯାଇଥିଲେ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଗଲା ପରେ କହିଲେ ଯେ ତୁମର ତ ସେ ଛୁଆ ନାହିଁ, ଆଉ ତାର କଟିଯାଇଛି। ଛୁଆର 5 ବର୍ଷ ହେଲୁ ଏମିତି ଅଛେ, ମାନେ କିଛି କହିନି ପାର୍ବା, ନିଜେ ଖାଇନି ପାର୍ବା, କିଛି କରିନି ପାର୍ବା, ସବୁ କର୍ବାର୍କେ ପଡ଼ୁଛେ। ତାର ଭତ୍ତା ମିଳୁଥିଲା, ଆଉ ଗଲା ଲକଡାଉନ୍ ବନ୍ଦ କରିଦେଇଛ, ସେ ବନ୍ଦ କରିଦେଲେ ଛୁଆ ମାନେ ଖରାପ ହେଇଗଲା କହିକିରି ସେନୁ ଫେର୍ ଗଲୁ ବୋଲେ କହିଲେ ଆଉ ତୁମର କଟିଯାଇଛେ, ତୁମେ ନୂଆ କର ବୋଲେ ହେବା। ପାଉଥିଲା ସେଦିନୁ, ମାନେ ମଝିତି ପାଉଥିଲା, ହେ ଲକଡାଉନ୍ ଦେଲେ, ଲକଡାଉନ୍ ସେନୁ ବନ୍ଦ କରିଦେଲେ। ସୁନ୍ଦରଗଡ଼ ପୌରାଞ୍ଚଳର ପତ୍ରାପଡ଼ାରେ ବାସ କରୁଥିବା ଅନିମା ସାହୁ ଜନ୍ମରୁ ଦିବ୍ୟାଙ୍ଗ। 2008 ମସିହାରେ ସେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଥିଲେ। ଏହି ଆଧାରରେ ତାଙ୍କୁ ମଧୁବାବୁ ଭତ୍ତା ମଧ୍ୟ ମିଳୁଥିଲା, କିନ୍ତୁ 2019 ମସିହା ଅଗଷ୍ଟ ମାସରୁ ଆଉ ମିଳିଲାନି ଭତ୍ତା। କ'ଣ ପାଇଁ ଭତ୍ତା ମିଳୁନି ବୁଝୁ ବୁଝୁ ଯାହା ଜଣାପଡ଼ିଲା ତାହା ଥିଲା ହୃଦୟ ବିଦାରକ। ଝିଅ ବଞ୍ଚିଛି ବୋଲି ଅନିମାଙ୍କ ମା ଯେତେ ନେହୁରା ହେଲେ ମଧ୍ୟ ଶୁଣିନଥିଲେ ସରକାରୀ ଅଧିକାରୀ। ଶେଷରେ ଦିବ୍ୟାଙ୍ଗ ଝିଅକୁ ଧରି ମା ପହଞ୍ଚିଥିଲା ପୌର କାର୍ଯ୍ୟାଳୟରେ, ଯେଉଁଠି ପ୍ରମାଣିତ ହୋଇଥିଲା ଝିଅ ବଞ୍ଚିଛି। ସେପଟେ ଅନିମା ଜୀବିତ ପ୍ରମାଣିତ ହେବା ପରେ ଏବେ ପୌର କର୍ତ୍ତୃପକ୍ଷ ତାଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନିମା ସାହୁ ରିପୋର୍ଟ ରେକର୍ଡ ଦେଖିଲି, ରେକର୍ଡରେ ତାକୁ ମୃତ ଡିକ୍ଲାର କରାହେଇଛି। କିଏ ଦେଇଛି, କ'ଣ ଦେଇଛି, ତାକୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ କରୁଛି, ଇନକ୍ୱାରି କରୁଛି ବ୍ୟକ୍ତିଗତ ଭାବରେ। ତାପରେ ମୁଁ ହାୟର ଅଥରିଟିଙ୍କୁ ଜଣାଇବି, ହାୟର ଅଥରିଟିଙ୍କର ପରମିଶନ ନେଇ ଆକ୍ସନ ନିଆଯିବ। ହଁ, ମୁଁ ତ ନିଜେ ତାଙ୍କୁ ଯାହା ହଉ ଭଗବାନ କରନ୍ତୁ ସେ ଲେଡ଼ିଜି ଆହୁରି ସୁଦୀର୍ଘ ହଉ, କରୋନା ସମୟରେ ବି ଆସିଛି। ମୋତେ ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି, ହୃଦୟରୁ ବି। ଗୋଟେ ବର୍ଷ ହେଲାଣି ଗୋଟେ ଲୋକ ପେନ୍ସନ୍ ବନ୍ଦ କରିଦିଆଯାଇଛି, ମୃତ ଡିକ୍ଲାର କରାହେଇକି, ମୋତେ ବହୁତ ଦୁଃଖ ବି ଲାଗୁଛି। ନିଜେ ସେ ଲେଡ଼ିଜି ଆସିଲେ ବସିଲେ ଏବଂ ଦେଖିଲି ସେ ବଞ୍ଚିଛନ୍ତି, ଆଉ ସେତେବେଳକାର ୟୁଓ ତାଙ୍କର ମୃତ ସାର୍ଟିଫିକେଟ୍ ମୃତ ଇଏରେ ଏଠି ଦସ୍ତଖତ କରିଛନ୍ତି। ଏବଂ ଏହା ମୁଁ ମୋର ଉପରିସ୍ଥ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବି, ଜିଲ୍ଲାପାଳ ମହୋଦୟ ଯାହା ଆଦେଶ ଦେବେ ସେ ଅନୁଯାୟୀ ମୁଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କେତେବେଳେ ମୃତକକୁ ଜୀବିତ ଦର୍ଶାଇ ଟଙ୍କା ଖାଇଯାଉଛନ୍ତି ତ କେତେବେଳେ ଜୀବିତକୁ କରିଦେଉଛନ୍ତି ମୃତ, ଏମିତିରେ କେମିତି ଚାଲିଛି ସରକାରୀ ବ୍ୟବସ୍ଥା ତାହା ସ୍ପଷ୍ଟ ଜଣାପଡ଼ୁଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।